ଆଇପିଏଲ୍ରେ ଏହି ବଡ଼ ଖେଳାଳିମାନଙ୍କୁ କେହି ବି କିଣିଲେନି, ହେଲେ କାହିଁକି? ଯାହାଙ୍କ ନାଁ ଶୁଣିଲେ ବୋଲରମାନେ ଭୟ କରନ୍ତି, ସେ ପୁଣି ବିକ୍ରି ହେଲେନି କେମିତି? ତାଲିକାରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣରଙ୍କ ସହ ଆହୁରି ବହୁ ଖେଳାଳି। ଜାଣନ୍ତୁ କେଉଁମାନଙ୍କୁ କେହି ବି କିଣିଲେନି, ତେଣୁ ଆଶ୍ଚର୍ଯ୍ୟ ହେଲେ ଦର୍ଶକ। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଇପିଏଲ୍ର ଖେଳାଳି ନିଲାମ ପ୍ରକ୍ରିୟା ଚାଲୁ ରହିଛି। ଅନେକ ଖେଳାଳି କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିବା ବେଳେ ଆହୁରି ଏମିତି ଅନେକ ଖେଳାଳି ରହିଛନ୍ତି, ଯେଉଁମାନଙ୍କୁ କୌଣସି ବି ଟିମ୍ କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ ମଧ୍ୟ ଆଇପିଏଲ୍ ଖେଳିଥିବା ଆଉ ବଡ଼ ବଡ଼ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ଏମିତି କେତେଜଣ ଖେଳାଳିଙ୍କୁ ଏବେ କୌଣସି ଟିମ୍ ନିଜ ଟିମ୍ରେ ସାମିଲ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ ଆଇପିଏଲ୍ରେ ଭୟଙ୍କର ମାଡ଼ ମାରିଥିବା କେତେଜଣ ଖେଳାଳିଙ୍କୁ ମଧ୍ୟ କୌଣସି ଟିମ୍ ନିଲାମରେ କିଣି ନାହାନ୍ତି, ଯାହା ଦେଖି ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଇପିଏଲ୍ ଟିମ୍ର ମାଲିକମାନେ କ'ଣ ଚାହୁଁଛନ୍ତି, ସେମାନେ ଏବେ ବୁଝିପାରୁନାହାନ୍ତି। କାରଣ ଡେଭିଡ୍ ୱାର୍ଣ୍ଣର, କେନ୍ ୱିଲିୟମସନଙ୍କ ପରି ଖେଳାଳିଙ୍କୁ କେହି କିଣି ନାହାନ୍ତି। ତେଣୁ ଦର୍ଶକମାନେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ପୂର୍ବତନ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଓ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ଫିଲିପ୍ସକୁ କେହି ବି କିଣି ନାହାନ୍ତି। ତେବେ 2024ରେ ଆହତ ସମସ୍ୟା ପାଇଁ ୱିଲିୟମସନ୍ ଗୁଜରାଟ ଟାଇଟନ୍ସ ପାଇଁ ଖେଳି ନଥିଲେ। ଠିକ୍ ସେମିତି ଫିଲିପ୍ସ ସନ୍ ରାଇଜର୍ସ ହାଇଦ୍ରାବାଦ ପଟରେ ଥିଲେ ମଧ୍ୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଏଥର ଉଭୟଙ୍କର ବେସ୍ ପ୍ରାଇଜ୍ 2 କୋଟି ଟଙ୍କା ସହ ଅକ୍ସନକୁ ଆସିଥିଲେ, କିନ୍ତୁ ଉଭୟଙ୍କୁ କୌଣସି ଟିମ୍ କିଣି ନାହାନ୍ତି। ଠିକ୍ ସେମିତି ଭାରତର ଯୁବ ବ୍ୟାଟର ପୃଥ୍ୱୀ ଶଙ୍କ ବେସ୍ ପ୍ରାଇଜ୍ ଠିକ୍ ସେମିତି ଭାରତର ଯୁବ ବ୍ୟାଟର ପୃଥ୍ୱୀ ଶଙ୍କ ବେସ୍ ପ୍ରାଇଜ୍ 75 ଲକ୍ଷ ଥିଲେ ମଧ୍ୟ ତାଙ୍କୁ କେହି ବି କିଣିବା ପାଇଁ ଆଗ୍ରହ ଦେଖାଇ ନଥିଲେ। ତେବେ 2024ରେ ସେ ଦିଲ୍ଲୀ କ୍ୟାପିଟାଲ୍ସରେ ରହିଥିଲେ, କିନ୍ତୁ ଶାର୍ଦୁଲ ଠାକୁରଙ୍କ ପାଇଁ କେହି ବି ବିଡ୍ ଲଗାଇ ନାହାନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଠିକ୍ ସେମିତି 2024ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ବିସ୍ଫୋରକ ବ୍ୟାଟିଂ କରିଥିବା ଆଜିଙ୍କ ରାହାନେକୁ ମଧ୍ୟ କେହି କିଣି ନାହାନ୍ତି। ଠିକ୍ ସେମିତି ମୟଙ୍କ ଅଗ୍ରୱାଲକୁ ମଧ୍ୟ କେହି କିଣିବା ପାଇଁ ଇଚ୍ଛା କରିନାହାନ୍ତି। ଖାଲି ସେତିକି ନୁହେଁ, ଅଷ୍ଟ୍ରେଲିଆର ବରିଷ୍ଠ ଓପନର ରହିଥିବା ଏବଂ ବୋଲରମାନଙ୍କର ନିଦ ହଜାଇ ଭୟଙ୍କର ବ୍ୟାଟିଂ କରୁଥିବା ଡେଭିଡ୍ ୱାର୍ଣ୍ଣରକୁ ମଧ୍ୟ କୌଣସି ଦଳ ନିଜ ଟିମ୍ରେ ସାମିଲ କରିନାହାନ୍ତି ବା କିଣି ନାହାନ୍ତି, ଯାହା ସମସ୍ତଙ୍କୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ହାସଲ କରିଥିବା ଖେଳାଳିଙ୍କ ତାଲିକାରେ ସବୁଠୁ ଆଗରେ ଅଛନ୍ତି। ତାପରେ ବି ତାଙ୍କୁ କେହି ବି କିଣି ନାହାନ୍ତି, ଯାହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।